Friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆପଣ ଏସ୍ ଓ ଟି ଟି କେମିତି କ'ଣ ପାସ୍ କରିପାରିବେ, ଯେହେତୁ ଆଗାମୀ 27 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ସୋ that ଆପଣ କେଉଁ ପାର୍ଟରୁ କେତେ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବେ ଏବଂ ଫାର୍ଷ୍ଟ ପ୍ରାୟୋରିଟି ଆପଣ କେଉଁ ପାର୍ଟକୁ ଦେବେ, ଯାହାଦ୍ୱାରା କି ଆପଣ ଇଜିଲି ଏସ୍ ଓ ଟି ଟି କ୍ରାକ୍ କରିପାରିବେ, ସେ ବିଷୟରେ ଆମେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଡିସ୍କସନ୍ କରିବା, ଯେଉଁଟାକି ଫୁଲ୍ ଷ୍ଟ୍ରାଟେଜି ରହିବ ଆପଣମାନଙ୍କ ପାଇଁ ଏବଂ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିବ। ତ ଯେମିତିକି ଏସ୍ ଓ ଟି ଟି ପାସ୍ କରିବା ପାଇଁ ହେଲେ ଆପଣଙ୍କର ବହୁତ ଗୁଡ଼ିଏ ପାର୍ଟସ୍ ରହିଛି, ଯେଉଁଟାକି ଆପଣଙ୍କ କଭର୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟଲି ଆପଣ ଦେଖନ୍ତୁ ସି ଡି ପି। ସି ଡି ପି ଆପଣଙ୍କର ଏଠି କ୍ୟାରି କରୁଛି କେତେ ମାର୍କସ୍ ନା ସି ଡି ପି ଆପଣଙ୍କର କ୍ୟାରି କରୁଛି ଏଠି 30 ମାର୍କସ୍। ଓକେ, ତ 30 ମାର୍କସ୍ ଯଦି ଆପଣଙ୍କର କ୍ୟାରି କରୁଛି, ତ ଡେଫିନେଟଲି ଆପଣ ଏଇଟାକୁ ଫାର୍ଷ୍ଟ ଏମ୍ଫାସିସ୍ ଦେବେ। ସି ଡି ପିର ଯେତିକ କ୍ୱେଶ୍ଚିନ୍, ସବୁଗୁଡ଼ିକ ଆପଣ ଆଟେମ୍ପ୍ଟ କରିବେ। ଆଉ ଗୋଟେ କଥା ମନେ ରଖିବେ, ଏଠି ନେଗେଟିଭ୍ ମାର୍କିଂ କିଛି ବି ନାହିଁ, କିଛି ବି ନେଗେଟିଭ୍ ମାର୍କିଂ ନାହିଁ। ସୋ ଆପଣ 30 out of 30 question answer କରିକି ଆସିବେ। ଆଉ ୟା ପାଇଁ ଟିପ୍ସ ଏହା ରହିବ କି ଆପଣ ସବୁ ଅପସନ୍ ଗୁଡ଼ିକୁ ଆରାମସେ ପଢ଼ିବେ ଏବଂ ଆରାମସେ ପଢ଼ିଲା ପରେ ପଜିଟିଭ୍ ସାଇଡ଼୍ ଯେଉଁଟା ଥିବ ଟୁୱାର୍ଡ଼ସ୍ ଷ୍ଟୁଡ଼େଣ୍ଟସ୍, ଷ୍ଟୁଡ଼େଣ୍ଟସ୍ମାନଙ୍କ ପାଇଁ ଯେଉଁଟା ପଜିଟିଭ୍ ସାଇଡ଼୍ ମିଳୁଥିବ, ଯେଉଁ ଟାଇପ୍ର ଅପସନ୍ ଥିବ, ଆପଣ ସେଇ ଟାଇପ୍ର କ୍ୱେଶ୍ଚିନ୍ ଅପସନ୍ ଗୁଡ଼ିକୁ କ୍ଲିକ୍ କରିକି ଆସିବେ। ଯଦି ଆପଣଙ୍କୁ ନ ଆସୁଥିବ, ଯଦି ଆପଣ କନଫର୍ମ ଆନ୍ସର୍ ଅଛନ୍ତି, ଦେନ୍ କିଛି କହିବାର ନାହିଁ। ଯଦି ନ ଆସୁଥିବ, ତାହେଲେ ଆପଣ ଏଇ ଟିପ୍ସଟିକୁ କାମରେ ଲଗାଇ ପାରିବେ। ଯେହେତୁ ଆପଣମାନେ ଅଲରେଡ଼ି ଏକ୍ସପିରିଏନ୍ସড ଟିଚର୍ସ, ତ ଆପଣଙ୍କୁ ସି ଡି ପି କରିବାରେ କିଛି ସେମିତି ପ୍ରୋବ୍ଲେମ୍ ହେବ ନାହିଁ ବୋଲି ଆଶା କରୁଛି। ଓକେ, ତ ସି ଡି ପି ରହିଯିବ ଆପଣଙ୍କର 30 ମାର୍କର ଏବଂ ତା ସହିତ ଆପଣଙ୍କର ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିବ ଓଡ଼ିଆ। ଓଡ଼ିଆ ଏବଂ ଇଂଲିଶ ଦୁଇଟାଙ୍କ ଲାଙ୍ଗୁଏଜ୍ ରହିଛି ଆପଣମାନଙ୍କ ପାଇଁ ଏବଂ ଏଇ ଦୁଇଟାଙ୍କ ଲାଙ୍ଗୁଏଜ୍ ମଧ୍ୟ ଆପଣମାନେ ବହୁତ ଭଲ ଭାବେ କରିପାରିବେ, ଯେହେତୁ ଦୁଇଟାଙ୍କ ମଧ୍ୟ ସେମ୍ 30 30 ମାର୍କସ୍ କ୍ୟାରି କରୁଥିବ। ସେଥିରେ ଆପଣଙ୍କର ପ୍ୟାସେଜ୍ ଦିଆଯିବ, ପ୍ୟାସେଜ୍ ଆଉ ଗୋଟେ ଗୋଟେ ପୋଏଟ୍ରି। ତ ଆପଣ ପଢ଼ିବେ ଏବଂ ତାକୁ ବୁଝିକି ତା'ର ଆନ୍ସର୍ କରିବେ। ବହୁତ ଇଜି ରହିବ ଆପଣମାନଙ୍କ ପାଇଁ। ୟାର ଲେବୁଲ୍ ମଧ୍ୟ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଲେବୁଲ୍ର ରହିବ। ତ ପ୍ୟାସେଜ୍ଟି ଆପଣ ପଢ଼ିବେ ଆଣ୍ଡ ଆନ୍ସର୍ କରିବେ। ଆଉ ତା ଦେହ ସହ ତା ସହିତ ଆପଣଙ୍କର କ'ଣ ରହିଥିବ ନା ପେଡ଼ାଗୋଜି ଇନକ୍ଲୁଡ଼େଡ଼ ଥିବ। ପେଡ଼ାଗୋଜି ଅର୍ଥାତ୍ ଓଡ଼ିଆ ପେଡ଼ାଗୋଜି, ଯେଉଁଟାକି ଆପଣ ପିଲାମାନଙ୍କୁ କେମିତି କ'ଣ ପଢ଼େଇବେ, କ'ଣ କରିପାରିବେ, ଲାଙ୍ଗୁଏଜ୍ ଆପଣ ପିଲାଙ୍କୁ କେମିତି ଲାଙ୍ଗୁଏଜ୍ ଲେସନ୍ ଡେଲିଭର୍ କରିବେ, ସେଇ ବିଷୟରେ ଆପଣଙ୍କର କିଛି କ୍ୱେଶ୍ଚିନ୍ସ ରହିବ। ତ ଯଦି ଆପଣ ସେଇଟାକୁ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିଟି ବୁକ୍ସ ବା ଡି ଏଲ୍ ଏଡ଼୍ ବୁକ୍ସର ଓଡ଼ିଆ ପେପର୍ ଯେଉଁଟା ଅଛି, ସେଥିରୁ ମଧ୍ୟ ଟିକେ ଦେଖିଦେଇ ପାରିବେ। ତା'ର ଲିମିଟେଡ଼ ଜିନିଷ ତା ଦେହରେ ଅଛି ଆଉ କ୍ୱାଲିଟି ଜିନିଷ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଆଉ 100% କ୍ୱେଶ୍ଚିନ୍ ସେଇଠୁ ହିଁ ଆସିଥିବ। ସେଇ କନସେପ୍ଟ ଆପଣ ଟିକେ ଓଭରଲୁକ୍ କରିଦେଇ ପାରିବେ। ଓକେ, ତ ନେକ୍ସଟ ଆପଣଙ୍କର ରହିବ ଇଂଲିଶ। ତ ସେମ୍ ଯେମିତି ଓଡ଼ିଆ ଗୋଟେ ଲାଙ୍ଗୁଏଜ୍, ଇଂଲିଶ ମଧ୍ୟ ସେମିତି। ତା ଦେହରେ ମଧ୍ୟ ଆପଣଙ୍କର ପ୍ୟାସେଜ୍ ଆସିବ, ପୋଏଟ୍ରି ଆସିବ। ଆପଣ ପଢ଼ିବେ, ପଢ଼ିକି ତା'ର ଆନ୍ସର୍ କରିବେ। କିଛି ଗ୍ରାମାର କ୍ୱେଶ୍ଚିନ୍ସ ମଧ୍ୟ ରହିବ ଓଡ଼ିଆରେ ଆଉ ଇଂଲିଶର କଣ୍ଟେଣ୍ଟ ପାର୍ଟରୁ। ଆଣ୍ଡ ତା ସହିତ ଆପଣଙ୍କର କ'ଣ ରହିବ ନା ପେଡ଼ାଗୋଜି କ୍ୱେଶ୍ଚିନ୍ସ ମଧ୍ୟ ରହିବ। 30 ମାର୍କ ଆପଣ ଧରି ନିଅନ୍ତୁ, 10 ମାର୍କ ଆପଣଙ୍କର ପ୍ୟାସେଜ୍, 10 ମାର୍କ ଆପଣଙ୍କର ପାଖାପାଖି ଗ୍ରାମାର, 5ରୁ 7ଟି ଭିତରେ କ୍ୱେଶ୍ଚିନ୍ ଆସିପାରେ ଏବଂ ବାକି ଯେଉଁ 12ରୁ 15 ରହିଲା, ଆପଣଙ୍କର ପେଡ଼ାଗୋଜି କ୍ୱେଶ୍ଚିନ୍ ଆସିବ। ତ ଆପଣ ସେଗୁଡ଼ିକ ଆରାମସେ କରିପାରିବେ ବୋଲି ମୁଁ ଆଶା କରୁଛି। ଆଉ ସିଙ୍ଗିଲ୍ ବି କ୍ୱେଶ୍ଚିନ୍ ଆପଣ ସ୍କିପ୍ କରିବେ ନାହିଁ, ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆଟେମ୍ପ୍ଟ କରିବେ, ଯେହେତୁ ଏଠି କୌଣସି ନେଗେଟିଭ୍ ମାର୍କିଂ ନାହିଁ। ବାରମ୍ବାର କହୁଛି, କୌଣସି ନେଗେଟିଭ୍ ମାର୍କିଂ ନାହିଁ। ସବୁ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବେ। ଓକେ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣଙ୍କୁ ସେୟାର କରିବି। ତ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିବ ଏସ୍ ଏସ୍ ଟି। ଏଠି ଆମେ ପେପର୍ ଟୁ କଥା କହୁଛନ୍ତି। ଓକେ, ପେପର୍ ଟୁ ଯଦି ଆପଣ ମ୍ୟାକ୍ସିମମ୍ ଟିଚର୍ସ ଅଛନ୍ତି, ଯେଉଁମାନେ ପ୍ରମୋସନ୍ ପାଇଁକି ପେପର୍ ଟୁ ହିଁ ଆପିୟର କରୁଛନ୍ତି। ତ ଏଠି ଯଦି ଆପଣ ଆର୍ଟ୍ସରେ ଅଛନ୍ତି, ତାହେଲେ ଏସ୍ ଏସ୍ ଟି। ଯଦି ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ତାହେଲେ ଆପଣଙ୍କୁ ସେଠି କ'ଣ କରିବାକୁ ପଡ଼ିବ ନା ମ୍ୟାଥ୍ ଆଉ ସାଇନ୍ସ କରିବା ପାଇଁ ପଡ଼ିବ। ଏଇଟା ଧ୍ୟାନ ରଖିବେ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ମ୍ୟାକ୍ସିମମ୍ କ'ଣ ହୁଏ ନା କ୍ୱେଶ୍ଚିନ୍ ଯେହେତୁ ଗୋଟାଏ ଆସେ, ତା ଦେହରେ ଦୁଇଟାଙ୍କ ଇନକ୍ଲୁଡ଼ ହେଇକି ଥାଏ। ତ ପ୍ରାୟ ଏସ୍ ଏସ୍ ଟି ପାର୍ଟଟା ନ କରିକି ଆପଣ ଧରିନିଅନ୍ତୁ ଆର୍ଟ୍ସରେ ଅଛନ୍ତି, କିନ୍ତୁ ଆପଣ ମ୍ୟାଥ୍ ସାଇନ୍ସ ନଜର ପଡ଼ିଗଲେ, ଆପଣ ଆଗେ ମ୍ୟାଥ୍ ସାଇନ୍ସ କରିବା ଷ୍ଟାର୍ଟ କରିଦେଲେ। ଓକେ, ତ ସେଇଟା କରିବେ ନାହିଁ। ଏଇଟା ବହୁତ ପିଲା ଏମିତି କରନ୍ତି। ତ ଧ୍ୟାନର ସହିତ ଆପଣ ଦେଖିବେ। ଆପଣ ଯଦି ଆର୍ଟ୍ସର ଅଛନ୍ତି, ତାହେଲେ ଆପଣ ଏସ୍ ଏସ୍ ଟି ପାର୍ଟଟି କରିବେ। ଆପଣ ଯଦି ସାଇନ୍ସର ଅଛନ୍ତି, ତାହେଲେ ଆପଣ ମ୍ୟାଥ୍ ସାଇନ୍ସ ପାର୍ଟଟି କରିବେ। ଫାର୍ଷ୍ଟ ଜିନିଷ ଏଇଟା ମନେ ରଖିବେ। ତାପରେ ଆପଣ ସେଠି ମଧ୍ୟ ଆପଣ କ'ଣ ପାଇବେ ନା 60 ମାର୍କର କୋଶ୍ଚିନ୍ ଦେଖିବା ପାଇଁ ପାଇବେ। ତା ସହିତ ଆପଣଙ୍କର କଣ୍ଟେଣ୍ଟ ଥିବ ଏବଂ ପେଡ଼ାଗୋଜି ଥିବ। କଣ୍ଟେଣ୍ଟ କ'ଣ ଥିବ ନା ଆପଣଙ୍କର SST ହେଲେ ହିଷ୍ଟ୍ରି, ଜୋଗ୍ରାଫି ଆଉ ଇକୋନୋମିକ୍ସ, ପଲିଟି ଇତ୍ୟାଦି ଇତ୍ୟାଦିରୁ ଆପଣ କୋଶ୍ଚିନ୍ସ ଦେଖିବା ପାଇଁ ପାଇବେ। ଏବଂ ଯଦି ଆପଣ ମ୍ୟାଥ୍ ସାଇନ୍ସ ଅଛି, ଆପଣ ଜାଣିଥିବେ ମ୍ୟାଥ୍ ସାଇନ୍ସରୁ ଆପଣ କୋଶ୍ଚିନ୍ ଦେଖିବା ପାଇଁ ପାଇବେ। ତ ସେଇ ସବୁ ଗୁଡ଼ିକୁ ଆପଣ ଆଟେଣ୍ଡ କରିବେ। ତା ସହିତ how to teach math science or SST ଯେଉଁ ପେଡ଼ାଗୋଜି ପାର୍ଟଟି ଆପଣଙ୍କର ରହିବ, ତ ସେଗୁଡ଼ାକୁ ମଧ୍ୟ ଆ ସହିତ ଇନକ୍ଲୁଡ଼େଡ଼। 30 30 ଆପଣ ଡିଭାଇଡ଼ କରି ଚାଲନ୍ତୁ। ଓକେ, କଣ୍ଟେଣ୍ଟରୁ 30 ଏବଂ ପେଡ଼ାଗୋଜିରୁ 30। ସୋ ଏଟାକୁ ଆପଣ କମ୍ପ୍ଲିଟଲି କଭର୍ କରିବେ, କୌଣସି କୋଶ୍ଚିନ୍ ସ୍କିପ୍ କରିବେ ନାହିଁ। ସବୁବେଳେ ମନେ ରଖିବେ, ଆପଣଙ୍କ ପାଖରେ 150 ମିନିଟ୍ ଅଛି 150ଟି କୋଶ୍ଚିନ୍ ପାଇଁ। ଓକେ, ତ ଯଦି 150 ମିନିଟ୍ ଅଛି ଆପଣଙ୍କ ପାଖରେ 150 କୋଶ୍ଚିନ୍ ପାଇଁ, ତ ସବୁ କୋଶ୍ଚିନ୍ ପାଇଁ ଆପଣଙ୍କୁ ଗୋଟେ ମିନିଟ୍ ହିଁ ଟାଇମ୍ ମିଳିବ। ତ ସେଇ ଯେଉଁ ଗୋଟେ ମିନିଟ୍ ଆପଣଙ୍କୁ ଟାଇମ୍ ମିଳୁଛି, ସେଇଟାକୁ ଆପଣ ପ୍ରପର୍ ୟୁଟିଲାଇଜ୍ କରିବେ, କୋଶ୍ଚିନ୍ଟିକୁ ଆରାମସେ ପଢ଼ିବେ ଏବଂ ଆନ୍ସର୍ କ୍ଲିକ୍ କରିବେ। ତା ସହିତ ଆଉ ଗୋଟେ କଥା ଆପଣଙ୍କୁ ଏଇଠି କହି ରଖିବି ଯେ ଆପଣ ଯେହେତୁ OMR ଭରିବେ, ତ ଦେଖିନିଅନ୍ତୁ, ଗୋଟିଏ କୋଶ୍ଚିନ୍ ହେଇଗଲା, ଗୋଟେରେ ଗୋଲ ବୁଲେଇବେ, ଗୋଟେ କୋଶ୍ଚିନ୍ ହେଇଗଲା, ଗୋଟେରେ ଗୋଲ ବୁଲେଇବେ। ତ ଏମିତି ହୁଏତ ଆପଣଙ୍କୁ ଲେଟ୍ ହେଇପାରେ। ଆପଣ ଆଟ୍ ଏ ଟାଇମ୍ 5ଟା ଖଣ୍ଡ କୋଶ୍ଚିନ୍ କରିଦେଇ ଟିକ୍ ମାରିଦେବେ ଏବଂ ତାପରେ 5ଟା ଖଣ୍ଡ କୋଶ୍ଚିନ୍ ଏମିତି ଗୋଲ ବୁଲେଇ ଦେଇ ପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଟାଇମ୍ ସେଭିଂ ହେବ। କିନ୍ତୁ ମନେ ରଖିବେ, 10 20 କୋଶ୍ଚିନ୍ ଏମିତି ଆନ୍ସର୍ କରିଦେଇ ଛାଡ଼ିଦେବେନି ଗୋଲ ବୁଲେଇବା ପାଇଁ, କାରଣ ହୁଏତ ଲାଷ୍ଟ ମୋମେଣ୍ଟରେ ଏମିତି ହେଇଥିବ ଯେ ଆପଣ 10ଟା 20ଟା କୋଶ୍ଚିନ୍ ଟିକ୍ କରି ରଖିଥିବେ, କିନ୍ତୁ ଗୋଲ ବୁଲେଇବା ପାଇଁ ଆଉ ଟାଇମ୍ ନଥିବ। ସେତେବେଳେ ଆପଣଙ୍କୁ ପସ୍ତେଇବା ପାଇଁ ପଡ଼ିବ। ତ 5ଟାରୁ ଅଧିକ କୋଶ୍ଚିନ୍ ଟିକ୍ କରି ଛାଡ଼ିବେ ନାହିଁ ଗୋଲ ବୁଲେଇବା ପାଇଁ। ଯଦି 5ଟା କୋଶ୍ଚିନ୍ ଆପଣ କରିଦେଇଛନ୍ତି କୋଶ୍ଚିନ୍ରେ, ତାହେଲେ OMR 5ଟା ବୁଲେଇ ଦେବେ। ଓକେ, ଛାଡ଼ିବେ ନାହିଁ। ତ ନେକ୍ସଟ ଯଦି ଦେଖିବା, ଆପଣ ପେପର୍ ୱାନ୍ରେ ଦେଉଛନ୍ତି। ଏଇଟା ଥିଲା ପେପର୍ ଟୁର ଆମେ ଦେଖୁଥିଲେ, ବର୍ତ୍ତମାନ ଏବେ ଦେଖିବା ପେପର୍ ୱାନ୍ର। ଯଦି ଆପଣ ପେପର୍ ୱାନ୍ରେ ଅଛନ୍ତି, ତାହେଲେ ଆପଣଙ୍କର ସେମ୍ ପେପର୍ ଫାଷ୍ଟ ପାର୍ଟଟି ଯାହା ରହିଲା, ଆପଣଙ୍କର ଯେଉଁ CDP ରହିଲା ବା ଇଂଲିଶ ଆଉ ଓଡ଼ିଆ ରହିଲା, ସମସ୍ତଙ୍କ ପାଇଁ ସେମ୍ ସିଲାବସ୍ ସେମ୍ ଅଛି। ଓକେ, ତ ଆପଣ ବି ସେମ୍ CDP ଏବଂ ଇଂଲିଶ, ଓଡ଼ିଆ ଗୁଡ଼ିକ କରିସାରିଲା ପରେ ଆପଣ ଦେଖିବା ପାଇଁ ପାଇବେ ମ୍ୟାଥ୍, EVS। ଏଠି ଆପଣଙ୍କ ପାଇଁ ସିଲାବସ୍ ଆଉ ଟିକେ ଅଧିକା ଭାଷ୍ଟ ହେଇଯାଇଛି, କାରଣ ମ୍ୟାଥ୍ରେ ଆପଣ ଜାଣିଥିବେ ମ୍ୟାଥ୍ ଯାହା ଯାହା ଆସିବା କଥା। ଇଭିଏସ୍ରେ ମଧ୍ୟ ଆପଣଙ୍କର ସାଇନ୍ସ ରହୁଛି, ହିଷ୍ଟ୍ରି ରହୁଛି, ଜୋଗ୍ରାଫି ରହୁଛି, ପଲିଟି ରହୁଛି, ସବୁ ଇନକ୍ଲୁଡ଼ ହେଇକି ଆସିବ। ଆଉ ତା ସହିତ ପେଡ଼ାଗୋଜି ମଧ୍ୟ, ଯେବେ ମ୍ୟାଥ୍ ଆପଣ କେମିତି ପଢ଼େଇବେ, ଇଭିଏସ୍ ଆପଣ କେମିତି ପଢ଼େଇବେ, କ'ଣ କ'ଣ ଥିଓରି ଅଛି, କ'ଣ କ'ଣ ଆପଣଙ୍କର TLM use କରିପାରିବେ, ଏସବୁ ରିଲେଟେଡ଼ ଆପଣମାନଙ୍କୁ କୋଶ୍ଚିନ୍ସ ମଧ୍ୟ ଆସିବ। ତ ଇଏ ମଧ୍ୟ ଟୋଟାଲ୍ ଆପଣଙ୍କର 60 ମାର୍କସର ରହିବ। ତ ଧରି ଚାଲନ୍ତୁ, ମ୍ୟାଥ୍ 30 ଆଉ ଇଭିଏସ୍ 30। ତା ଦେହରେ ମ୍ୟାଥ୍ରେ ଆପଣଙ୍କର 10ରୁ 12ଟି କଣ୍ଟେଣ୍ଟ କୋଶ୍ଚିନ୍ ଆସିବ, 10 15ଟି, ଏବଂ 10 15ଟି ଆପଣଙ୍କର ପେଡ଼ାଗୋଜି କୋଶ୍ଚିନ୍ ଆସିବ। ଇଭିଏସ୍ରେ ମଧ୍ୟ 15ଟି ଆପଣଙ୍କର କଣ୍ଟେଣ୍ଟ କୋଶ୍ଚିନ୍ ପାଇବେ, ଯେଉଁଟାକି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଇତ୍ୟାଦିରୁ, ସାଇନ୍ସରୁ ଥିବ, ଏବଂ 10 15ଟି ମଧ୍ୟ ଆପଣ କ'ଣ ପାଇବେ ନା ପେଡ଼ାଗୋଜି କୋଶ୍ଚିନ୍ ପାଇବେ। ତ ଏ ସବୁ ଗୁଡ଼ାକୁ ଆପଣଙ୍କ ଯଦି ଲକ୍ଷ୍ୟ କରିବେ, ଆପଣ ଏଠି କ'ଣ କ'ଣ ଦେଖୁଛନ୍ତି ନା ଅଧିକାରୁ ଅଧିକ ଆମେ ଏଠି ଯେଉଁଗୁଡ଼ା ପାଉଛନ୍ତି, ସେଇଟା ହେଉଛି ଆମର କ'ଣ ନା CDP ଅର୍ ପେଡ଼ାଗୋଜି ହେଲା। ତ CDP ଯେଉଁଟା ଆପଣ ପାଉଛନ୍ତି, ସେଇଟା ଆପଣ ଫାଷ୍ଟ ପାର୍ଟରେ ଦେଖିବେ 30 ମାର୍କ। ପେଡ଼ାଗୋଜି ସହିତ ହିଁ ଏଇଟା ଆର୍ ସହିତ ରିଲେଟେଡ଼, ଯେହେତୁ ଏଇଟା ଆମ କ'ଣ CDP child development and pedagogy ବିଷୟରେ ପଢ଼ୁଛନ୍ତି କମ୍ପ୍ଲିଟଲି। ଆଣ୍ଡ ଯେତେବେଳେ ଆମର କଣ୍ଟେଣ୍ଟ ପାର୍ଟକୁ ଆସୁଛନ୍ତି, ସେଥିରେ ଆମେ କ'ଣ ପଢ଼ୁଛନ୍ତି ନା ସବଜେକ୍ଟ ପେଡ଼ାଗୋଜି ପଢ଼ୁଛନ୍ତି, ଯେ କେମିତି ମ୍ୟାଥଟା ପଢ଼େଇବା, କେମିତି ଇଭିଏସ୍ଟା ପଢ଼େଇବା, କେମିତି ଆମେ ସାଇନ୍ସଟା ପଢ଼େଇବା, ତା ପାଇଁ କ'ଣ କ'ଣ ଆମର ପଦ୍ଧତି ଅଛି, ପନ୍ଥା ଅଛି, ସରି। ତ ଏସବୁ ଗୁଡ଼ିକ ଆପଣଙ୍କୁ ନଜର ରଖିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ମନେ ରଖିବେ, ଆପଣ ଯାହା ବି ଆପଣଙ୍କର CDP part ରହିଛି ବା ପେଡ଼ାଗୋଜି ପାର୍ଟ ରହିଛି, ତାକୁ କମ୍ପ୍ଲିଟ୍ କରିବେ, କେବେ ବି ଛାଡ଼ିବେ ନାହିଁ। ଆଉ ଯେଉଁଠି କନଫ୍ୟୁଜନ୍ ଆସୁଥିବ, ଆପଣ ସେଠି ପଜିଟିଭ୍ ଆନ୍ସର୍ ଦେଖି ମାରି ସେଟାକୁ କ୍ଲିକ୍ କରିଦେଇ ଆସିପାରିବେ। ଏବଂ ଆପଣ ଯେହେତୁ 60 ହେଉଛି ଆପଣଙ୍କର ରହୁଛି ଆମର କ'ଣ ପେଡ଼ାଗୋଜି ଓଡ଼ିଆ ମିଶିଗଲେ ଆପଣଙ୍କର ପ୍ଲସ୍ ଇଏ 30, ପାଖାପାଖି 90 ମାର୍କ ଆପଣଙ୍କର ଏଇଠି ହିଁ ହେଇଯାଉଛି ହେଲା। ତ ବହୁତ ବଡ଼ ପାର୍ଟ ଏଟା। 150 ମାର୍କରୁ ଆପଣ 90 ମାର୍କ ଏଇଠୁ ହିଁ ଆଣିଦେଇ ପାରିବେ। ତ ଏଇଟାକୁ ଆପଣ କେବେ ବି ସ୍କିପ୍ କରିବେ ନାହିଁ। ଆଉ ମନେ ରଖିବେ, 150ରୁ 150 କୋଶ୍ଚିନ୍ ଆପଣଙ୍କୁ କ'ଣ କରିବାର ଅଛି? ଆଟେମ୍ପ୍ଟ କରିବାର ଅଛି। କୋଶ୍ଚିନ୍ ଆଟେମ୍ପ୍ଟ ଆପଣ କମ୍ପ୍ଲିଟ୍ କରିବେ, କେବେ ଛାଡ଼ିବେ ନାହିଁ ଆଉ ପ୍ୟାନିକ୍ ହେବେ ନାହିଁ। ଆରାମସେ କୋଶ୍ଚିନ୍ ପଢ଼ିବେ ଏବଂ ତା'ର ଆନ୍ସର୍ କରିକି ଆସିବେ ବୋଲି ମୋର ଆଶା। ସୋ ଏଇଟା ଥିଲା କିଛି କିଛି ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ପାଇଁ ଆଉ ଯେଉଁଟାକି ୟୁଜ୍ କରିକି ଆପଣମାନେ ଓଟିଇଟି ବା ଏସ୍ଓଟିଇଟିକୁ ଆରାମସେ କ୍ଲିୟର୍ କରିପାରିବେ। ଯଦିଓ ଆପଣ ଟିଚିଂ ଜବ୍ରେ ଅଲରେଡ଼ି ଅଛନ୍ତି, ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇପାରେ। ଟାଇମ୍ ମ୍ୟାନେଜମେଣ୍ଟ, ପଢ଼ାପଢ଼ି, ଏସବୁ ଡେଫିନେଟଲି ଟିକେ ଡିଫିକଲ୍ଟ ହେବ। ସେଇଥିପାଇଁ ଏଇଟା ବି ଏସ୍ଓଟିଇଟି ସ୍ପେଶାଲ୍ କରାହେଉଛି ଆଣ୍ଡ କୋଶ୍ଚିନ୍ର ଲେବୁଲ୍ ବହୁତ ହାଲକା ରହିବ। ତା ସହିତ ଆପଣମାନେ ଟିକେ ଖାଲି ନଜର ପକାଇଦେବେ। ଯଦି ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଲାଷ୍ଟରେ ଦେବା ପାଇଁ ଚାହିଁବି, ତାହେଲେ କହିବି କି ଆପଣମାନେ ଡିଏଲ୍ଏଡ଼୍ର ବୁକ୍ସ ଯେଉଁଗୁଡ଼ା ଦେଖୁଛନ୍ତି, ଯେଉଁ ଆମର ପିସିର ବୁକ୍ସ ଗୁଡ଼ା ଅଛି ବା ଏଫ୍ସିର ବୁକ୍ସ ଗୁଡ଼ା ଅଛି, ତ ତା ଦେହରୁ ଆପଣ କିଛି, ଯେମିତିକି ଏଫ୍ସିର 2 ଆଉ ଏଫ୍ସିର 4, ପିସିର ଯଦି ଦେଖିବେ, ତାହେଲେ ଆପଣଙ୍କର ଯାହା ଯାହା ବି ସବୁ ପେପର୍ ଗୁଡ଼ା ରହିଛି, 2 ହଉ, ସେ 4 ହଉ, 5 ହଉ, ଯେଉଁଠି ଧରି ନିଅନ୍ତୁ ମ୍ୟାଥ୍ ଅଛି, ମ୍ୟାଥ୍ର ପେଡ଼ାଗୋଜି ଅଛି, ଧରି ନିଅନ୍ତୁ ଓଡ଼ିଆ ଅଛି, ଓଡ଼ିଆ ପେଡ଼ାଗୋଜି ଅଛି, ଇଂଲିଶ ଅଛି, ଇଂଲିଶର ପେଡ଼ାଗୋଜି ଅଛି, ସେଇ ବହି ଗୁଡ଼ାକରେ ସେ ଯେଉଁ ପେଡ଼ାଗୋଜି ପାର୍ଟ ଗୁଡ଼ାକ ଡେଫିନେଟଲି ଟିକେ ଟିକେ ଦେଖିଦେଇ ଯାଆନ୍ତୁ। ଓକେ, ଡେଫିନେଟଲି ସେଇ ପେଡ଼ାଗୋଜି କଣ୍ଟେଣ୍ଟ ଗୁଡ଼ାକ ଆପଣ ଟିକେ ଟିକେ ଖାଲି ଓଭରଲୁକ୍ କରିଦେବେ, ଆପଣ ଇଜିଲି କରି ନେଇଯିବେ। କିଛି ଡରିବାର ନାହିଁ। ଆପଣମାନେ ଅଲରେଡ଼ି ଟିଚର୍ ଅଛନ୍ତି, ଆପଣଙ୍କୁ କିଛି କଷ୍ଟ ହେବନି ବୋଲି ମୁଁ ଆଶା କରୁଛି। ତ ବିଶେଷ କିଛି ଅସୁବିଧାର ସମ୍ମୁଖୀନ ନ ହୋଇ ଆପଣ ଇଜିଲି ଓଟିଇଟି କ୍ରାକ୍ କରିବେ, ଏଇଟା 100% ଗ୍ୟାରେଣ୍ଟି ଦେଉଛି। Okay, so thank you so much for watching this video. ଯଦି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ହେଇଥିବ, ଦେନ୍ ଡେଫିନେଟଲି ଆପଣମାନେ ଭିଡ଼ିଓଟିକୁ ସେୟାର କରିଦେବେ ଫ୍ରେଣ୍ଡସ୍ମାନଙ୍କ ସହିତ ଏବଂ ଏଇ ଷ୍ଟ୍ରାଟେଜି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ କାମରେ ଲାଗୁ, ଏତିକି ୱିଶ୍ କରିବି। And all the best to all of you. Thank you so much.